ଥରେ ଜଣେ ସାଧୁ ନଦୀରେ ସ୍ନାନ କରୁଥିଲେ। ସ୍ନାନ କରିସାରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଥିଲେ। ଦେଖିଲେ ଏକ କଙ୍କଡ଼ା ବିଛା ପାଣିରେ ଭାସି ଯାଉଛି। ତ ସାଙ୍ଗେ ସାଙ୍ଗେ କଙ୍କଡ଼ା ବିଛାକୁ ପାଣିରୁ ଛାଣି ଆଣିଲେ। ଯେତେବେଳେ ଆଞ୍ଜୁଳାରେ ସେ କଙ୍କଡ଼ା ବିଛାଟିକୁ ଛାଣି ଆଣନ୍ତି ତ କଙ୍କଡ଼ା ବିଛାଟି ତାଙ୍କ ହାତକୁ ଲାହୁଡ଼ ମାରିଦେଲା। ସାଧୁ ଜଣକ କ'ଣ କଲେ, ତାକୁ ଛାଡ଼ିଦେଲେ, ପୁଣି ତାକୁ ଧରିଲେ। ଏମିତି ବାରମ୍ବାର ସେ ତାକୁ ଧରୁଥାନ୍ତି ଆଉ ସେ ବାରମ୍ବାର ଲାହୁଡ଼ ମାରୁଥାଏ। ଏହି ଦୃଶ୍ୟ ନଦୀ କୂଳରେ ଥାଇ ଜଣେ ଲୋକ ଦେଖୁଥାନ୍ତି। ସେ କହିଲେ, ସାଧୁ ମହାଶୟ, ଆପଣ ଏତେ ଶିକ୍ଷା ଦୀକ୍ଷା ପାଇଛନ୍ତି, ଏତେ ଲୋକଙ୍କୁ ଶିକ୍ଷା ଦେଉଛନ୍ତି, ଆପଣ ତ ଜାଣୁଛନ୍ତି ସେ କଙ୍କଡ଼ା ବିଛାଟି ଆପଣଙ୍କୁ ଲାହୁଡ଼ ମାରିଦେଉଛି, ତ ବାରମ୍ବାର ଆପଣ କ'ଣ ପାଇଁ ତାକୁ ବାରମ୍ବାର ପାଣିରୁ ଛାଣି ଆଣୁଛନ୍ତି? ତ ସାଧୁ ସେଠି ସେ ଲୋକ ଜଣକୁ କହିଲେ କି, ପୁତ୍ର, ତୁମେ ଠିକ କଥା କହିଲ, କିନ୍ତୁ ତାର କିଛି ଭୁଲ ନାହିଁ। ତାର ସ୍ୱଭାବ ହେଲା କାମୁଡ଼ିବା, ଆଉ ମୋର ସ୍ୱଭାବ ହେଲା ସାହାଯ୍ୟ କରିବା। ତେଣୁ ସେ ତାର ପ୍ରକୃତି ଯାହା ସେ ସେଇଆ କରୁଛି, ଆଉ ମୋର ସ୍ୱଭାବ ଅନ୍ୟକୁ ସାହାଯ୍ୟ କରିବା। ମୁଁ ମୋ କାମ କରୁଛି, ମୁଁ ତାକୁ ବାରମ୍ବାର ପାଣିରୁ ଛାଣି ଆଣୁଛି। ତ ବନ୍ଧୁମାନେ, ଏ ଗପଟି କହିବାର କାରଣ, ଆମେ ସମସ୍ତେ ଆମର ଧୈର୍ଯ୍ୟ ଶକ୍ତିକୁ ଦେଖିବା। ଯଦି କିଏ ଜଣେ ଆମକୁ ପଦେ କିଛି କହିଦେଉଛି, ତା ସହିତ ଝଗଡ଼ା କ'ଣ ମାରପିଟ ବି କରିଦେଉଛି। ଆମେ ସବୁ ଏବେ ଆଧୁନିକ ଯୁଗର ଲୋକ, ଆମର ବହୁତ ଜ୍ଞାନ ଅଛି, କିନ୍ତୁ ଆମ ଜିଭକୁ ମିଠା କଥା ପଦେ କହିବା ପାଇଁ ବହୁତ କଷ୍ଟ ହୁଏ। ତ ଆମେମାନେ ନିଜକୁ ଭାବୁ ଯେ ଆମେ ବହୁତ ପାଠ ପଢ଼ିଛୁ, ବହୁତ କିଛି ଜାଣିଛୁ, କିନ୍ତୁ ଆମମାନଙ୍କ ଭିତରେ କ୍ଷମା ଜମା ବି ଧୈର୍ଯ୍ୟ ଶକ୍ତି ନାହିଁ। କାହାଠାରୁ ପଦେ କଟୁ କଥା ଶୁଣି ହଠାତ୍ ରିଆକ୍ଟ କରି ଉଠୁ। ବେଳେବେଳେ ଆମେ ସେଇମାନଙ୍କୁ ନିଜର ଭାବୁ ଯେଉଁମାନେ ଆମର ଶସ୍ତା ଖୋସାମତ କରିଥାନ୍ତି, କିନ୍ତୁ ବନ୍ଧୁମାନେ ଯେଉଁମାନେ ଆମର ଖରାପ ଗୁଣକୁ ପ୍ରକାଶ କରିଥାନ୍ତି, ସେମାନେ ହେଲେ ଆମର ପ୍ରକୃତ ବନ୍ଧୁ।